ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଶ୍ଲୋକଟି ହେଉଛି ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ। ଏହି ଶ୍ଲୋକଟି ପଢ଼ିବା ପୂର୍ବରୁ ବା ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି। ଯଦି କିଛି ଭୁଲ ରହିଯାଏ ବା ତ୍ରୁଟି ରହିଯାଏ, ମୋତେ କ୍ଷମା କରିବେ। ଭଗବାନଙ୍କ ପାଖରେ ମଧ୍ୟ କ୍ଷମା ମାଗୁଛି, ଯଦି ମୋର କିଛି ଭୁଲ ହୋଇଯାଏ, ମୋର ଭୁଲକୁ ସୁଧାରି ମୋତେ କ୍ଷମା କରିଦେବେ। ଆହୁରି ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଗୀତା ଶ୍ଲୋକ ବୁଝେଇବାର ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଓମ୍ ଗଣେଶାୟ ନମଃ। ଓମ୍ ଶ୍ରୀ ଭଗବତେ ବାସୁଦେବାୟ ନମଃ। ଏଠାରେ ଭଗବାନ ବାସୁଦେବଙ୍କୁ ମୋର କୋଟି କୋଟି ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ହେଉଛି ଅର୍ଜୁନ ବିଷାଦ ଯୋଗ। ଏହି ଶ୍ଲୋକରୁ ଭଗବତ ଗୀତାର ଆରମ୍ଭ ହୋଇଥାଏ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ୍ କୁର୍ବତ ସଞ୍ଜୟ। ଏଠାରେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି, ହେ ସଞ୍ଜୟ, କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ସେଠାରେ ଯୁଦ୍ଧ କରିବାର ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? ଅସ୍ଥିର ଚିତ୍ତେ ଧୃତରାଷ୍ଟ୍ର ଭୟରେ ହୋଇଣ ବିସ୍ମିତ, ପୁଛନ୍ତି ସଞ୍ଜୟକୁ ଚାହିଁ, କୁହ ସଞ୍ଜୟ ଦୟାବହି, କୁରୁକ୍ଷେତ୍ର ଯେ ଧର୍ମକ୍ଷେତ୍ର, ପୁତ୍ରେ ମୋ ହୋଇଲେ ଏକତ୍ର, ଧର୍ମରେ ଭେଦାଭେଦ ନାହିଁ, କି କଲେ ଦୁଇ ସେନା ଯାଇ, ଯୁଦ୍ଧରୁ ହେଲେ କି ବିରତ, ଅବା କି ଧର୍ମ ଯୁଦ୍ଧେ ରତ, ସକଳ ବୁଝାଇ କହିବ, ମନୁ ସନ୍ଦେହ ତୁଟାଇବ। ଧର୍ମକ୍ଷେତ୍ରେ ମାନେ ଧର୍ମକ୍ଷେତ୍ର, କୁରୁକ୍ଷେତ୍ରେ କୁରୁକ୍ଷେତ୍ର ନାମକ ଯୁଦ୍ଧଭୂମିରେ, ସମବେତ ଏକାଠି ହୋଇଥିବା, ଯୁଯୁତ୍ସବ ଯୁଦ୍ଧ କରିବା ପାଇଁ ଏକାଠି ହୋଇଥିବା, ମାମ ବାହା ମୋର ପୁଅମାନେ, ତାଙ୍କର ପୁଅମାନେ କିଏ? ସେ କୌରବମାନେ, ପାଣ୍ଡବାହା ପାଣ୍ଡୁଙ୍କ ପୁଅମାନେ, କିମ୍ କ'ଣ, ଅକୁର୍ବତ କଲେ, କିମ୍ ଅକୁର୍ବତ କ'ଣ କଲେ। ଯେହେତୁ ଅନ୍ଧରାଜ ଧୃତରାଷ୍ଟ୍ର ଯୁଦ୍ଧଭୂମି ଦେଖିପାରୁନଥିଲେ, ତେଣୁ ସେ ତାଙ୍କ ମନ୍ତ୍ରୀ ସଞ୍ଜୟଙ୍କୁ ପଚାରୁଥିଲେ, କାରଣ ତାଙ୍କ ମନ୍ତ୍ରୀ ସଞ୍ଜୟଙ୍କୁ ଭଗବାନ ଦିବ୍ୟ ଦୃଷ୍ଟି ଦେଖି ଦେଇଥିଲେ। ସଞ୍ଜୟ ଘରେ ବସି ଯୁଦ୍ଧଭୂମି ଦେଖିପାରୁଥିଲେ। ସେ ଯାହା ଦେଖୁଥିଲେ ତାହା ଧୃତରାଷ୍ଟ୍ରଙ୍କୁ ଜଣାଉଥିଲେ। ଶ୍ଲୋକରେ ଧୃତରାଷ୍ଟ୍ର ମାମକାହା କହିଲେ। ମାମକାହା ମାନେ ମୋର ପୁଅମାନେ, କିନ୍ତୁ ପାଣ୍ଡବଙ୍କୁ ମୋର କହିଲେନି। ଏଥିରୁ ତାଙ୍କ ପକ୍ଷପାତ ଜଣାପଡ଼ୁଛି। ଆଉ ଧର୍ମକ୍ଷେତ୍ର କହିଲେ, କାରଣ ସେ ଭାବୁଥିଲେ ଧର୍ମଭୂମିର ପ୍ରଭାବରେ କାଳେ ଯୁଦ୍ଧ ବନ୍ଦ ହୋଇଯିବ, ତେବେ ଭଲ ହେବ, ତାଙ୍କ ପୁତ୍ରମାନେ ରାଜ୍ୟ ଯୋଗ ଲାଭ କରିବେ। ଆନନ୍ଦ ଏକବାର ହରି ବୋଲ। ଭୁଲ ଥିଲେ କ୍ଷମା କରିବେ।